जय जगन्नाथ। ଆଜି ମୁଁ ଆପଣମାନଙ୍କ ପାଇଁ ମୋର ଗୋଟେ ନୂଆ ଖେଳନାକୁ ଦେଖେଇବାକୁ ଆଣିଛି। ଜାଣିଛନ୍ତି, ଏଇ ଖେଳନାଟା ମୋ ପାଇଁ ଜଣେ ଆଣ୍ଟି ଗିଫ୍ଟ ଆଣିଥିଲେ। ସେ ମାଙ୍କର ଫ୍ରେଣ୍ଡ ମୋତେ ଦେଖିବାକୁ ଆସିଥିଲେ ତ ପ୍ରଥମ ଥର ପାଇଁ, ସେଥିପାଇଁ ମୋ ପାଇଁ ଏଇ ଗିଫ୍ଟ ଆଣିଥିଲେ। ଆପଣମାନେ ମୋତେ କମେଣ୍ଟ କରି କହିବେ ମୋର ଏଇ ନୂଆ ଖେଳନାଟି ଆପଣମାନଙ୍କୁ କେମିତି ଲାଗିଲା। ଖେଳନାଟା ଷ୍ଟାର୍ଟ କରିବା ଆଗରୁ ମୁଁ କହିଦିଏ, ୟା ନାଁ ହେଉଛି ମ୍ୟୁଜିକାଲ ଟର୍ଟଏସ୍। ଆସନ୍ତୁ ଖେଳିବା। ओके फ्रेंड, बाय बाय। ମୁଁ ତମ ସହ ପରେ ଖେଳିବି। ଆପଣମାନେ ଜାଣିଛନ୍ତି, ମୋତେ ନା ଏଇ ଫ୍ରେଣ୍ଡର ମାନେ ମୋ ନ୍ୟୁ ଗେମ୍, ମୋ ନ୍ୟୁ ଖେଳନା ଟର୍ଟଏସ୍ର ମ୍ୟୁଜିକ୍ଠୁ ତା'ର ଲାଇଟ୍ ବେଶୀ ଭଲ ଲାଗିଲା। ଯେତେବେଳେ ମୋ ଉପରେ ସେ ଲାଇଟ୍ ପଡ଼ିଲା, ମୋତେ ଲାଗିଲା ମୁଁ ଡ୍ୟାନ୍ସ କରିବି। କେଉଁ ଗୀତରେ ଜାଣିଛନ୍ତି? डीजे वाला बाबू मेरे गाना बजा दे, गाना बजा दे, गाना बजा दे। जदि आपण मानकु मोर वीडियोस भल लगुछि आ डेली आपण माने एमती नुआ नुआ अपडेट मो लाइफस्टाइल विषय रे पाइबा को चाहछंती, ताहले मो चैनल को सब्सक्राइब करबा को बिल्कुल भूलिबेनी। रहिली। जय जगन्नाथ।